ଦୀପାବଳି ପୂର୍ବରୁ ଚାଷୀମାନଙ୍କ ପାଇଁ ଖୁସି ଖବର। ଏହି ଦିନ ମିଳିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଧୀନରେ ଦେଶର ଲକ୍ଷ ଲକ୍ଷ ଚାଷୀ ସେମାନଙ୍କର 21ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଖୁସି ଖବର ହେଉଛି ଯେ ସେମାନଙ୍କ ଅପେକ୍ଷା ଶୀଘ୍ର ଶେଷ ହେବାକୁ ଯାଉଛି। ସରକାର ଦୀପାବଳି ଏବଂ ନବରାତ୍ରି ମଧ୍ୟରେ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଟ୍ରାନ୍ସଫର କରିପାରନ୍ତି। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ତିନୋଟି କିସ୍ତିରେ ମୋଟ 6000 ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଏ। ଏ ପର୍ଯ୍ୟନ୍ତ ଚାଷୀମାନେ 20ଟି କିସ୍ତି ପାଇସାରିଛନ୍ତି। ପ୍ରତ୍ୟେକ କିସ୍ତିରେ ଚାଷୀମାନଙ୍କୁ ମିଳେ 2000 ଟଙ୍କା। ଗତ ବର୍ଷ ଏହି ବର୍ଷର 20ତମ କିସ୍ତି 2 ଅଗଷ୍ଟ 2025ରେ ଚାଷୀଙ୍କ ଆକାଉଣ୍ଟରେ ଜମା କରାଯାଇଥିଲା। 21ତମ କିସ୍ତି କେବେ ଆସିବ? ସରକାର ଏପର୍ଯ୍ୟନ୍ତ 21ତମ କିସ୍ତିର ସଠିକ ତାରିଖ ଘୋଷଣା କରିନାହାନ୍ତି, କିନ୍ତୁ ରିପୋର୍ଟ ଅନୁଯାୟୀ ଏହା ଅକ୍ଟୋବର ମାସରେ ଆସିପାରେ। ଦୀପାବଳି ପୂର୍ବରୁ ଲକ୍ଷ ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ପାଣ୍ଠି ଜମା କରାଯିବ। ଏହି କିସ୍ତି ପ୍ରାୟ 10 କୋଟି ଚାଷୀଙ୍କୁ ଲାଭ ଦେବ। ସୂଚନା ମୁତାବକ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 2019 ମସିହାରେ ଆରମ୍ଭ ହୋଇଥିଲା। ଏହି ଯୋଜନା ଅଧୀନରେ ସରକାର ଏପର୍ଯ୍ୟନ୍ତ 3.69 ଲକ୍ଷ କୋଟି ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟରେ ବଣ୍ଟନ କରିଛନ୍ତି। ଏହି ଯୋଜନା ଚାଷୀଙ୍କୁ ସିଧାସଳଖ ଆର୍ଥିକ ସହାୟତା ପ୍ରଦାନ କରେ, ଯାହା ସେମାନଙ୍କୁ ଚାଷ ଏବଂ ଜୀବିକା ନିର୍ବାହରେ ସାହାଯ୍ୟ କରେ।